ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆମେ କହିଥିଲୁ ଗେଟ୍ ଅଫ୍ ଇଣ୍ଡିଆ ଯିବୁ। ଆଜି ସଣ୍ଡେ ଅଛି, ହାଫ୍ ଡେ ଛୁଟି ବି ଅଛି। ଚାଲ ଯିବା ଗେଟ୍ ଅଫ୍ ଇଣ୍ଡିଆ ବୁଲି ଆସିବା। ତାଜ୍ ହୋଟେଲ, ଗେଟ୍ ଅଫ୍ ଇଣ୍ଡିଆ ଦୁଇଟା ମତେ ଏକା ସାଙ୍ଗରେ ବୁଲିକି ଆସିବା। ଚାଲ ଲଞ୍ଚ୍ରେ ବସିଛୁ ତ ଓହ୍ଲେଇନୁ ଏପର୍ଯ୍ୟନ୍ତ ବି ଆହୁରି ବହୁତ ଟାଇମ୍ ଲାଗିବ। ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇବୁ। ଏବେ ଦେଖ ବହୁତ ବାଟ ହେଲାଣି ବି ଆମେ ପଳେଇ ଆସିଲୁଣି। କେତେବେଳେ ବସିଥିଲେ? ଟାଇମ୍ 3ଟା କେତେ ହେଇଥିଲା ବା? 3:30 ବେଳେ ବସିଥିଲୁ। 3:30ରେ ବସିଥିଲି। ଏବେ ଟାଇମ୍ ହେଇଗଲାଣି 4:24 ହେଇଗଲାଣି। ତାହେଲେ ବସିଛୁ ସେତେବେଳେ ପ୍ଲେସ୍ ବି ଦେଖାଉଛୁ ଯେତିକି ପାରୁଛୁ। ଏବେ ଯଦି କିଏ ମୁମ୍ବାଇ ଆସ ତ ଛତ୍ରପତି ଶିବାଜୀ ଗେଟ୍କୁ ପଳେଇ ଆସିବ। ଏଇଟା କ'ଣ ଗେଟ୍ ଅଫ୍ ଇଣ୍ଡିଆ ବା? ଗେଟ୍ ଅଫ୍ ଇଣ୍ଡିଆ ଆସିବ। ଗେଟ୍ ଅଫ୍ ଇଣ୍ଡିଆ ଆସିଲେ ବହୁତ ମଜା ନେବ। ବଢ଼ିଆ ବଢ଼ିଆ ଜାଗା ବି ଅଛି ବୁଲିବ। ଜୁମ୍ କରିବୁ। ଏପର୍ଯ୍ୟନ୍ତ କିନ୍ତୁ ସାଙ୍ଗରେ ଆମେ ଗୋଟେକି ମାଛ ଦେଖିବା ପାଇନୁ। ମୋ ଭଉଣୀ ତାର ମାଛ ଖୋଜୁଛି, ଗୋଟେକି ମାଛ ଦେଖି ପାଉନି। ହ୍ୟାଲୋ, ଏବେ ଆମେ ପହଞ୍ଚିଗଲୁ। 5 ମିନିଟ୍ ଭିତରେ ଗାଡ଼ି ଲଗେଇବ। এটা কিস এটা কি টাইপ করবে জানি নয়। ପାହାଡ଼ ଭିତରେ ଗୁମ୍ଫା ଭିତରେ ବଢ଼ିଆ ବଢ଼ିଆ ଆର୍ଟ। ଘର ଭିତରେ ପାହାଡ଼ କାଟିକି ପାହାଡ଼ ଭିତରେ ଗୁମ୍ଫା କହିଲେ ଆଉ ତୁ କ'ଣଟା ବୁଝିବେ? ଏଠି ଶିବଲିଙ୍ଗ ଅଛି। ଆଉ ଏଠି ଠାକୁରଙ୍କର ନାଁ ଜାଣିନୁ। ଅଧା ମୂର୍ତ୍ତି ଭାଙ୍ଗିଗଲାଣି, ଅଧା ଅଛି। ପାହାଡ଼ ଭିତରେ ପାହାଡ଼କୁ କାଟିକି ସବୁ ଚିତ୍ର କରାହେଇଛି। ମସ୍ତ ହେଇଛି ପୁରା। ବହୁତ ବି ଅଛି, ବହୁତ ଭଲ ଅଛି। ଲୋକ ବି ବହୁତ ଅଛନ୍ତି। 2.5 ଘଣ୍ଟା ଲାଗିଲା ପୁରା ମତଲବ ଆସିଲୁ। ଆହୁରି ଦେଖିବା କ'ଣ କ'ଣ ଅଛି। ଅଢ଼େଇ ଘଣ୍ଟାର ଫଳ ଦେଖିବା। ଇଏ କି ଠାକୁର ବା ଆମେ ଜାଣିନୁ। ହ୍ୟାଲୋ ଭାଇ, ଫଟୋ ଉଠା ଏଇଠି, ଫଟୋ ଉଠା। ଡର ବି ମାଡ଼ୁଛି ଭିତରକୁ ବସିବା ପାଇଁ। ମୁନା ଭାଇ, ମୁନା ଭିତରେ ପୁରା ଅନ୍ଧାର, କିଛି ଦେଖାଯାଉନି। ସବୁ ଆର୍ଟ ହେଇଛି ଆଉ ବଢ଼ିଆ ବଢ଼ିଆ ସବୁ ଆର୍ଟ ହେଇଛି ଚିତ୍ର କାନ୍ଥରେ। ବଡ଼ ଅନ୍ଧାର, ବହୁତ କିଛି ଦେଖାଯାଉନି। ପାହାଡ଼ ଭିତରେ ତ କେମିତି ଦେଖିବା ସମସ୍ତେ ଏଇଆକୁ ଦେଖି ଦୂରରୁ। ଶିବଲିଙ୍ଗ ଭଳିଆ ଦେଖାଯାଉଛି, ବଡ଼ ଅଧିକ ଦେଖିନୁ। ଛୋଟ ଗୋଟେ ଗଳି ଅଛି।
पानी पानी कौन देखा तापर ये कौन पानी अच्छे डर भी लगुच बहुत जोर से डर बोधे गुंफा भाया ना डर लगे छाप आप देवे गोटे बहुत नर्भस भी अच्छे मो भाई भी गले गड़े झियो झियो एटा बाहरटा मांकड़ भी ये अच्छा आम तो आसला गोटे मांकड़ पानी बोतल छड़े नहीं पड़ेगा बहुत बढ़िया जीवा वेरी नाइस प्लेस मस्त मजा आसीगला बट ए गाड़ी छड़ी गले क्या कही मालिक पाखे किए बैसी देख डर लगे मत मुझे जाऊँ मांकड़ देखिए मोर जीवन भाग्य कौटी थी कौटी कैसी पहुँची गला ठीक ठाक ना एवं तो मालिक पाख फोन करने पड़ो कहना पड़ो कि आम दूरिया पलि आसीचु फेर टाइम लगे तो सेमती ए देख से जो समुद्र आसलु से समुद्र पाखटा जगटा यहाँ केते सुंदर है जंगल बहुत पूरा पहाड़ उपर गुंफाटा ये 6टा पर बंद हो गेट फेट सब बंद हो जी रहीगला डर भी बहुत लगुच हेलो हाय सांग मैंने देख पहाड़ पर आसलु बहुत किसी देखिलु आउट किसी अच्छी जानी मत डर मारे आजीबी 6टा यू वीडियो स्टार्ट होगा सांग मैंने देखी कहीं टाइम ओवर होगा 6टा बंद करदे पुणी आम कुकुर भाया गुटे पड़े कौन आउ कौन गुडेल देखुच ना कि सिटी कर सांग मैंने केते कष्ट आसचु भगवान आउ मो जीवन में आसबिनी शेष थर हिलो मालो मांकड़ देखी मालो मत डर मारे मांकड़ देखला बेलू हाँ आउ कौन पहाड़ किसी बाहर बाघ भाग ये लुकटा केमी रोच सांग भल से देखी मो भाग्य थिलानी यही व्यक्ति मो भाग्य चलो चलो झुंटी भी पहले 10 थर मो झील तो गोटे मांकड़ लगी पाड़ तल मामा मांकड़ पाख जा झीर बहुत दम है दौड़ किसी जल्दी जल्दी देखनी तो मुझे वीडियो करवानी एक गोटे गुफा अच्छी कौन अच्छी झील कौन अच्छी शिवलिंग से गोटे शिवलिंग अच्छी मझी गुंफाटार ये गुंफा भर जाइनी बहुत डर भी लगुच ना साप माप बाहर पुणी फाँ कर खाईदेवे
ବାସ୍ ସେଇଟା ପାହାଡ଼ଟା ଆଉ ସେଇଟା ଦରିଆଟା ସେ ଦରିଆ ଭିତରେ ପୁଣି ଆମେ ଯିମୁ ମୁନା ମୁଁ ଆଗରେ ଅଛି ଆସେ ବହୁତ କଷ୍ଟରେ ସାଙ୍ଗମାନେ ଆସିଛି ମୋ ମାଲିକକୁ କହିକି ଆସିଥିଲି 5ଟା ବେଳେ ଏବେ ଟାଇମ୍ 6ଟା ହେଲାଣି ଏଠି ବି ଗୁମ୍ଫା ବଟ୍ ମୁଁ ତା ଭିତରୁ ଯାଇନି ଡର ଲାଗୁଛି ତା ଭିତରୁ ଯିବା ପାଇଁ କେହି ବି ଯାଉନାହାନ୍ତି ବହୁତ ପୁରୁଣା ଗୁମ୍ଫା ବହୁତ ପାହାଡ଼କୁ ଫଟେଇ ଗୁମ୍ଫା କରାଯାଇଛି ଏ ଜାଗାକୁ ଆସିକି କ'ଣ ମୁଁ ଦେଖିଲି ମୁଁ ନିଜେ ବି ଜାଣିନି ଦେଖିଲି ମାନେ କ'ଣ ଗୋଟେ ପାହାଡ଼ ପାଣି ଭିତରେ 2.5 ଘଣ୍ଟା ଲାଗୁଛି ଡ୍ରାଇଭିଂ ପାଣି ଭିତରେ ଚାଲୁଛି 2.5 ଘଣ୍ଟା ପରେ ଆସିକି ପାହାଡ଼ ଭିତରେ ଗୁମ୍ଫା ଭିତରେ ଶିବଲିଙ୍ଗ ଓନ୍ଲି ଆଉ କ'ଣ ଅଛି ଠାକୁର ନାହାନ୍ତି ଏଠି ବି ଗୋଟେ ଗୁମ୍ଫା ଦେଖ ବଟ୍ କିନ୍ତୁ ମୁଁ ଯାଇପାରିବିନି ଉପରକୁ ଆଉ କାରଣ ଡର ଲାଗୁଛି କେହି ବି ନାହାନ୍ତି ସେଇଠି ଦେଖ ଏବେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଯିବ ଏଇ ଦେଖନ୍ତୁ ଆମର ତାର କ'ଣ କୁହନ୍ତି କପୁଲ ଆସୁଛନ୍ତି ଟିକେ ଭଲସେ ଦେଖିନିଅ ଖାସ କରି ଏଙ୍କ ଦିନ ପାଇଁ ମୁଁ ଆଜି ଆସିଛି ଏଠି ବୁଲିବା ପାଇଁ ତାଙ୍କୁ ଦେବି ବହୁତ ବହୁତ ଧନ୍ୟବାଦ ତାପରେ ଖାଲି ଗଛପତ୍ର ଦେଖ ପାହାଡ଼ ବି ଟିକେ ଦେଖୁଥିବ ବୁଝିଛ ତୁ ଜାଗେ ଆମେ ମାନେ ବହୁତ ମଜାମସ୍ତି କରୁଛୁ ଆମ କଥା ଧରିବନି ଯଦି ବି ଧରିବ ତାକୁ ଭାଜିବନି କି ଖାଇବ ଆଉ କିଛି କରିବ ଯାହା ଭୁଲ ଥିବ ସବୁ ପକେଟରେ ପକେଇକି ବୁଲିବ ଆଉ କିଛି କରିବନି ଗୁଟକା ଖାଇଲା ଗୁଟକା ପକେଟ ପଛପଟେ ରଖିବେ ସେମିତି ଆମ କଥା ଖରାପ କଥା ଯଦି ପଛପଟେ ରଖିବ ଆଉ ଭଲ କଥା ଯଦି ଯାହା ବି ହଉ ସବୁ କାଟି କୁଟାକି ପକେଇବ ନା ଏଇଟା ଦେଖ ଏଇଟା ଦେଖିଲେ ଭଲ ଜିନିଷ ଏଇଠି ଗୋଟେ ଶୈତାନ ମାଙ୍କଡ଼ ଥିଲା ସିଏ ଉପରକୁ ଗଲା ଯାଇକି ଡାଲଟାକୁ ହଲେଇଲା ଡାଲଟା ଭାଙ୍ଗିକି ପଇଲା ଦେଖିବେ ଏଇଠି ଶୈତାନ ମାଙ୍କଡ଼ ଥିଲା ଉପରକୁ ଚଢ଼ିକି ଡାଳ ହଲେଇଲା ଏଇଟା ଏଇଠି ଦେଖ ଡାଳ ପଡ଼ିଥିଲା ଗୁଣ୍ଡ ପଡ଼ିଛି ଡାଳ ପଡ଼ିଛି ମାଙ୍କଡ଼ ଦେଇ ଆସିଲା ତାପରେ କ'ଣ ମାଙ୍କଡ଼ ଦେଇ ପାଣି ବୋତଲ ଯେତିକି ଆମ ଭିଡ଼ି ମାସ ସେ ସବୁ ମାଙ୍କଡ଼ ମାନଙ୍କୁ ଦେଇଦେଉଛନ୍ତି ଏବେ ପ୍ଲେସ୍ ସରିଗଲା ଏବେ ଦରିଆକୁ ଯିବା ମାଙ୍କଡ଼ ଥିଲେ ଆମେ ଗଲେ ତାଜମହଲ ଫଟୋ ତାଜମହଲ ଯିବୁ ତାପରେ ଗେଟ୍ ଅଫ୍ ଇଣ୍ଡିଆ ସେଇଟା ତାଜମହଲ ବି ସେଇଠି ସବୁ ବୁଲିବୁ ଯେ ଭାଇ ସେ ସାଇଡ୍ ମାଙ୍କଡ଼ଟା ଖେଞ୍ଚଉଛି ଦିଟା ସେ ଦରିଆ ଆସିଗଲା କେତେଟା ପାହାଚ ହବ ଆମେ ଯେଉଁ ଆସିଥିଲୁ ଚଢ଼ିକି ନିହାତି 200 ପାହାଚ ଥିବ ନା 200 ଭଳିଆ ପାହାଚ ଚଢ଼ି ଆସିଥିଲେ ଓହ୍ଲେଇକା ଯିବୁ ଏବେ ଦେଖ ଦରିଆ ଆସିଗଲା କେବେ ମୁଁ ସତରେ ଭାବିନଥିଲି ଏ ଜାଗାକୁ ଦିନ ଆସି କହିଲୁ ମାଙ୍କଡ଼ ମାଇଲାଣି ନା କ'ଣ ଦୋକାନ ଆସିଗଲା ପାହାଡ଼ ମାଙ୍କଡ଼ ଦେଇଥିବ ମାଙ୍କଡ଼ ପିଇ ନଥିଲେ ସେ କାହିଁରେ ଶଙ୍ଖରେ ସବୁ ବଢ଼ିଆ ସୁନ୍ଦର ଜିନିଷ ବିକ୍ରି ହେଉଛି ଆସୁନୁ ଦୋକାନ ଜୟ କାଳିଆ स्कूल पाछे पिपल गछर तले